ସାଙ୍ଗମାନେ ରିସେଣ୍ଟଲି ମୁଁ ଯାଉଥିଲି ରାଉରକେଲାରୁ ଝାରସୁଗୁଡ଼ା ଟୁରରେ ଏବଂ କୁତ୍ରାରେ ମୁଁ ଟ୍ରାଏ କରିଥିଲି ବଢ଼ିଆ ଗରମା ଗରମ ଇଡଲି। ହଁ ସାଙ୍ଗମାନେ, ସୁନ୍ଦରଗଡ଼ ଯିବା ରାସ୍ତାରେ ଝାରସୁଗୁଡ଼ା ଯିବା ରାସ୍ତାରେ ଆପଣଙ୍କୁ କୁତ୍ରାରେ ଏଇ ଇଡଲି ଦୋକାନଟି ଦେଖିବା ପାଇଁ ମିଳିଯିବ, ଯେଉଁଠି ଆପଣଙ୍କୁ ଗରମା ଗରମ ଇଡଲି ଦେଖିବା ପାଇଁ ମିଳିଯିବ। କାଲି ଥିଲା ସାଙ୍ଗମାନେ ବହୁତ ବଢ଼ିଆ ଦିନ ଏବଂ ୱେଦର୍ ବି ବହୁତ ବଢ଼ିଆ ଥିଲା। ଝାରସୁଗୁଡ଼ା ଏୟାରପୋର୍ଟ ମୁଁ କିଛି କାମରେ ଯାଇଥିଲି ଏବଂ ଗଲା ବାଟରେ ବହୁତ ଜୋର ବର୍ଷା ବି ହେଇଥିଲା। ସାଙ୍ଗମାନେ ବର୍ଷାକୁ ଦେଖିକି ମୋତେ ଇଚ୍ଛା ହେଲା କିଛି ଗରମା ଗରମ ଜିନିଷ ଟ୍ରାଏ କରିବା ପାଇଁ। ତ ଆମେ ପହଞ୍ଚି ଯାଇଥିଲୁ କୁତ୍ରାରେ ଥିବା ଏଇ ଭାଇଙ୍କର ଇଡଲି ସପ୍କୁ, ଯେଉଁଠିକି ସକାଳୁ ସକାଳୁ ଆପଣଙ୍କୁ ଗରମା ଗରମ ଇଡଲି 3-4 ପ୍ରକାର ଚଟଣି ସହିତ ଦେଖିବା ପାଇଁ ମିଳିଯିବ। ସାଙ୍ଗମାନେ ପ୍ରତି ପ୍ଲେଟ୍ରେ ଭାଇ ଜଣକ 4ଟା ଲେଖାଏଁ ଇଡଲି ଦେଉଥିଲେ ଏବଂ ଆପଣମାନେ ଦେଖିପାରୁଥିବେ ଇଡଲି ଖାଇବା ପାଇଁ ଏଇଠି ଏକା ସହିତ କେତେ ଗୁଡ଼ାଏ ଗାଡ଼ି ଛିଡ଼ା ହେଇଛି। ସମସ୍ତେ ଆସିଥିଲେ ସାଙ୍ଗମାନେ ଇଡଲି ହିଁ ଖାଇବା ପାଇଁ। ଇଡଲିର ଟେଷ୍ଟ, ଇଡଲିର କ୍ୱାଲିଟି ବହୁତ ବଢ଼ିଆ ଥିଲା ସାଙ୍ଗମାନେ। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ପ୍ଲେଟ୍ ଉପରେ ପ୍ଲେଟ୍ ଭାଇ ଲଗେଇ ଚାଲିଥିଲେ ଏବଂ ଲୋକମାନେ ବି ଇଡଲିକୁ ବହୁତ ପ୍ୟାର ସହିତ ଖାଉଥିଲେ। ସାଙ୍ଗମାନେ ଏଠାରେ ଇଡଲି ପ୍ଲେଟ୍ ମାତ୍ର 20 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏବଂ ଭାଇଙ୍କର ସ୍ପେଶାଲିଟି ହେଉଛି ଏଠାରେ ମିଳୁଥିବା ତାଙ୍କର ହ୍ୱାଇଟ୍ କଲର୍ର ଚଟନି, ଯେଉଁଥିରେ କି ଆପଣଙ୍କୁ ନଡ଼ିଆର ଟେଷ୍ଟ ବି ଦେଖିବା ପାଇଁ ମିଳିଯିବ। ତ ସାଙ୍ଗମାନେ ଯଦି ଆପଣମାନେ କେବେ କୁତ୍ରା ଯାଉଛନ୍ତି କିମ୍ବା ସୁନ୍ଦରଗଡ଼ କିମ୍ବା ସମ୍ବଲପୁର ଯାଉଛନ୍ତି ତ ଏଇ ଦୋକାନରେ ଗୋଟେ ଥର ଇଡଲି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ମଜା ଆସିଯିବ।